ନମସ୍କାର ସମସ୍ତଙ୍କୁ। ମୁଁ ଧନପାଣି ବେହେରା ବା ଅଜିତ। ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ଆଜି ବହୁତ ଖୁସିର ଦିନ। ଆମ ଭାରତ ଆଜି ଇତିହାସ ରଚିଲା, ଯେଉଁଥିରେ କି ଆଜି ମୁଁ ବି ବହୁତ ଖୁସି। ମୁଁ ଆଶା କରୁଛି ଆପଣ ବି ବହୁତ ଖୁସିରେ ଥିବେ। ମୁଁ ଏଇ ଭିଡ଼ିଓଟି ବନେଇବାର କାରଣ, ସମସ୍ତଙ୍କର କିଛି ନା କିଛି ପିଲାଦିନୁ ସ୍ୱପ୍ନ ଥାଏ, ସମସ୍ତଙ୍କର ସ୍ୱପ୍ନ ଥାଏ। ତ ଇମ୍ପସିବଲ୍ ବୋଲି କିଛି ଜିନିଷ ନାହିଁ, ସାଙ୍ଗମାନେ। ତ ପିଲାଦିନେ ଆମେ ଯେତେବେଳେ ମା ଆମକୁ ଖୁଆଇ ଦେଉଥାଏ, ଆମେ ରାଗିଯାଉ ବା ରୁଷି ଯାଉ। ପିଲାବେଳେ ଶୁଣିଥିଲି ଜହ୍ନମାମୁଁ କଥା। ଜଲ୍ଦି ଖାଇଲେ ମାମୁଁ ଘରକୁ ଯିବା ଯେ, ମା କହିବାର, ଯିଏକି ପୂର୍ଣ୍ଣିମା ଦିନ ଗୋଲ ଆଉ ଅମାବାସ୍ୟାରେ ସେ ହଜିଯାଏ। ତ ଆଉ ନ ଖାଇଲେ ମାମୁଁ ଆସି ମୋ ଖାଇବା ଦେବେ। ତ ମାମୁଁ ତ କେବେ ଆସିବୁ ନା ନାହିଁ ଆମେ ଜାଣିନେ, କିନ୍ତୁ ଆଜି ଆମେ ମାମୁଁ ଘରକୁ ରାସ୍ତା ଖୋଜି ଦେଇଛେ। ଆ ଜହ୍ନ ମାମୁଁ ଶରଦ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ଗୀତ ସବୁ ପିଲାବେଳେ ଶୁଣିଥିବେ। ପିଲାଦିନେ ଯେଉଁ ଗୀତ ଶୁଣିଥିଲେ, କ'ଣ ସତରେ ମାମୁଁ ଆସିବ? ମାମୁଁ ଆସିବେ କି ନାହିଁ ଜଣା ନାହିଁ, କିନ୍ତୁ ଆମେ ମାମୁଁ ଘର ରାସ୍ତା ପାଇଁ ମାମୁଁ ଘରେ ପହଞ୍ଚି ସାରିଲୁ। ମାନେ ମାମୁଁ ଘର ରାସ୍ତା ଆମେ ନିଜେ ବାଛିଦେଲୁ। ମୁଁ କେବଳ ମୋ କଥା କହୁନି, ସାରା ଭାରତବାସୀ ମାମୁଁ ଘର ପାଇ ସାରିଛନ୍ତି। ଦୀର୍ଘ ଦିନ ପରେ ଭାରତ ଚନ୍ଦ୍ରପୃଷ୍ଠରେ ସଫଳତାର ସହ ପହଞ୍ଚି ପାରିଛି। ସବୁ ଭାରତୀୟ ପାଇଁ ଗର୍ବର ବିଷୟ। ଦୀର୍ଘ ଦିନର ପରିଶ୍ରମ ପରେ ଇତିହାସ ରଚିଲା ଆମ ଭାରତ। ଆଇଏସ୍ଆର୍ଓ ଏବଂ ଭାରତର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋ ତରଫରୁ ବା ମୋ ପରିବାର ଏବଂ ଭାରତର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋ ତରଫରୁ ବା ମୋ ପରିବାର ତରଫରୁ ବହୁତ ବହୁତ ଶୁଭେଚ୍ଛା, ଜହ୍ନ ମାମୁଁର ନୂଆ କାହାଣୀ ସୃଷ୍ଟି କରିବା ପାଇଁ। ରହୁଛି, ନମସ୍କାର। ଜୟ ହିନ୍ଦ, ଜୟ ଭାରତ।